ଆଦର୍ଶ ପଲ୍ଲବୀଙ୍କୁ କହୁଛନ୍ତି, ତମେ ଯଦି ଆଉ ଥରେ ପୋଲିସ ଷ୍ଟେସନ ଯିବ ତେବେ ମୋ ଭରସା ହରେଇ ବସିବ ଆଉ ମୋ ସହିତ କେବେ ବି କଥା ହେବନି। ଏକଥା ଶୁଣିଲା ପରେ ପଲ୍ଲବୀ ଭାଙ୍ଗି ପଡ଼ୁଛନ୍ତି। ଏବେ କ'ଣ କରିବେ ପଲ୍ଲବୀ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ମାୟା ଓ ମମତା ସିରିଏଲରେ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ମାୟା ରୁବିଙ୍କ ରୁମ୍କୁ ଯାଉଛନ୍ତି ଆଉ କହୁଛନ୍ତି, ତୁ ପଲ୍ଲବୀ ବିଷୟରେ ଯାହା ସବୁ କହୁଥିଲୁ ସତ କଥା, ମୁଁ ତୋ କଥାରେ ରାଜି। ପଲ୍ଲବୀକୁ ମୁଁ ସାହସ ଦେଇ ବହୁତ ବଡ଼ ଭୁଲ କରିଛି। ଆଉ ରୁବି ମନେ ମନେ ବହୁତ ଖୁସି ହେଇଯାଉଛି। ଆଉ ଏପଟେ ଆଦର୍ଶ ରୁମ୍ରେ ବସି ପଲ୍ଲବୀଙ୍କ କଥା ଭାବୁଛନ୍ତି ଆଉ ମନେ ମନେ କହୁଛନ୍ତି, ମୁଁ ପଲ୍ଲବୀକୁ ଏକୁଟିଆ ପୋଲିସ ଷ୍ଟେସନ କାହିଁକି ଛାଡ଼ିଲି? ବହୁତ ରାତି ହେଲାଣି। ଏବେ ପଲ୍ଲବୀ କ'ଣ କରିଥିବେ? ଆଉ ତାଙ୍କୁ ଫୋନ୍ କରିବାକୁ ବାହାରିଲା ସମୟରେ ତାଙ୍କ ଜିଦ୍ ଧରି ବସୁଛନ୍ତି ଆଉ କହୁଛନ୍ତି, ଘର ସମସ୍ତଙ୍କ କଥାକୁ ନ ମାନି ସେ ପୋଲିସ ଷ୍ଟେସନ ଯାଇଛନ୍ତି, ମୁଁ ତାଙ୍କୁ କଲ୍ କରିବିନି। ଆଉ ଏପଟେ ପଲ୍ଲବୀ ରିମଝିମ୍ ଘରକୁ ଆସୁଛନ୍ତି ଆଉ ରିମଝିମ୍ ପଲ୍ଲବୀ କହୁଛନ୍ତି, ତମେ ମୋତେ ବହୁତ ସାହାଯ୍ୟ କରୁଛ, ମୁଁ ତମ ଋଣ କେବେ ବି ଭୁଲି ପାରିବିନି। ପଲ୍ଲବୀ କହୁଛନ୍ତି, ମୁଁ ଯେମିତି ହେଲେ ଗୌରବ ଭାଇଙ୍କୁ ପୋଲିସ ଷ୍ଟେସନରୁ ଜାମିନରେ ନିଶ୍ଚିନ୍ତ ଆଣିବି। ଏହା କହି ପଲ୍ଲବୀ ରୁମ୍କୁ ଯାଉଛନ୍ତି ଆଉ ଆଦର୍ଶ ମନ ଦୁଃଖରେ ଅଛନ୍ତି ଏବଂ ପଲ୍ଲବୀଙ୍କ ସହିତ କଥା ହେଉନାହାନ୍ତି ଆଉ କହୁଛନ୍ତି, ତମେ ଯାହା କଲ କିଛି ଠିକ୍ କଲନି। ସବୁଠୁ ଅଧିକା ଭଲ ପାଉଥିବା ବାପାଙ୍କ କଥା ତମେ ନ ମାନି ପୋଲିସ ଷ୍ଟେସନ ଗଲ, କିଛି ଠିକ୍ କଲନି। କିନ୍ତୁ ପଲ୍ଲବୀ କହୁଛନ୍ତି, ଗୌରବ ଭାଇ ଯଦି ଦୋଷୀ ସାବ୍ୟସ୍ତ ହେଲେ ତମେ ଯାହା ଦଣ୍ଡ ଦେବ ସେଥିରେ ମୁଁ ରାଜି। ଆଉ ସକାଳୁ ପଲ୍ଲବୀ ଆଦର୍ଶଙ୍କ ପାଇଁ ଚା ଆଣି ଆସୁଛନ୍ତି ଆଉ ଚା ଆଦର୍ଶଙ୍କୁ ଦେଉଛନ୍ତି, କିନ୍ତୁ ଆଦର୍ଶ ତାଙ୍କ ଉପରେ ରାଗିଛନ୍ତି ଆଉ ସେ ଚା ପିଉନାହାନ୍ତି। ଆଉ ପଲ୍ଲବୀ କହୁଛନ୍ତି, ଆଜି ମୁଁ ତୁମକୁ ମୋ ହାତରେ ପିଆଇବି। ଆଉ ତାଙ୍କ ପାଖକୁ ନେଲା ସମୟରେ ଆଦର୍ଶ ସେ ଚାକୁ ଫିଙ୍ଗି ଦେଉଛନ୍ତି ଆଉ କହୁଛନ୍ତି, ଘରର ସମସ୍ତଙ୍କ ବିରୁଦ୍ଧରେ ଯାଇ ତମେ କିଛି ଠିକ୍ କରିନ। ଏହା କହି ସେଠାରୁ ପଳାଉଛନ୍ତି ଆଉ ପଲ୍ଲବୀ ସେ ଭଙ୍ଗା ଚା କପ୍କୁ ଗୋଟାଇ ତଳକୁ ଆସୁଛନ୍ତି। ମାୟା ଠାକୁର ପୂଜା କରୁଥିବା ସମୟରେ ପଲ୍ଲବୀ ତାଙ୍କୁ କହୁଛନ୍ତି, ମା ତମେ ରୁହ, ମୁଁ ଠାକୁର ପୂଜା କରିବି। ଆଉ ଠିକ୍ ସେହି ସମୟରେ ରୁବି ଆସୁଛି, ପଲ୍ଲବୀଙ୍କୁ ଧକ୍କା ଦେଉଛି, ହାତରୁ ପ୍ଲେଟ୍ ତଳେ ପଡ଼ିଯାଉଛି। ଆଉ ରୁବି କହୁଛି, ଘରେ ଯିଏ ଅସନା କରିବ ସିଏ ସଫା କରିବ। କିନ୍ତୁ ମମତା ଆସି କହୁଛନ୍ତି, ଏ କପ୍ ତ ଆଦର୍ଶ ଭାଙ୍ଗିଛି, ଆଦର୍ଶ ସଫା କରିବ। କିନ୍ତୁ ରୁବି କହୁଛି, ଏଠି ଯିଏ କପ୍ ପକାଇଛି ସିଏ ସଫା କରିବ। ଆଉ ପଲ୍ଲବୀ କହୁଛନ୍ତି, ତମେ ମୋତେ ଧକ୍କା ଦେଲ ବୋଲି କପ୍ ତଳେ ପଡ଼ିଲା, ଏବେ ତମେ ସଫା କରିବ। ଏକଥା ଶୁଣିଲା ପରେ ମାୟା କହୁଛନ୍ତି, ପଲ୍ଲବୀ କ'ଣ ଏମିତି କହୁଛୁ ରୁବିକୁ? ସିଏ ହେଉଛି ଏ ଘରର ଗେଷ୍ଟ, ତାଙ୍କୁ ସମ୍ମାନ ଦେବା ଶିଖ। ଆଉ ପଲ୍ଲବୀ ଚୁପ୍ ହେଇଯାଉଛନ୍ତି। ଠିକ୍ ସେହି ସମୟରେ ଆନନ୍ଦ ତଳକୁ ଆସୁଛନ୍ତି ଆଉ ପଲ୍ଲବୀ ତାଙ୍କ ପାଖକୁ ଯାଇ କହୁଛନ୍ତି, ବାପା ତମ ପାଇଁ ଚା ଆଣୁଛି। କିନ୍ତୁ ଆନନ୍ଦ କିଛି ବି କହୁନାହାନ୍ତି। ଆଉ ଆଦର୍ଶ ଅଫିସକୁ ଗଲା ସମୟରେ ପଲ୍ଲବୀ କହୁଛନ୍ତି, ତମେ ଏ ଘରର ଭରସା ବିଶ୍ୱାସକୁ ହରେଇ ବସିଛ। ଆଉ ଯଦି ଥରେ ତମେ ପୋଲିସ ଷ୍ଟେସନ ଯାଅ ତେବେ ମୋ ଭରସା ବିଶ୍ୱାସ ହରେଇ ବସିବ ଆଉ ମୁଁ ତୁମ ସହିତ କେବେ ବି କଥା ହେବିନି। ଏହାପରେ ପଲ୍ଲବୀ ଭାଙ୍ଗି ପଡ଼ୁଛନ୍ତି ଆଉ ପଲ୍ଲବୀ କୋଚିଂକୁ ଯାଉଛନ୍ତି, ସେଠାରେ ମନ ଦୁଃଖ କରି ବସୁଛନ୍ତି। ଦର୍ଶକ ବନ୍ଧୁ, ଏବେ କ'ଣ କରିବେ ପଲ୍ଲବୀ? କ'ଣ ଗୌରବ ଭାଇଙ୍କୁ ବଞ୍ଚାଇବାକୁ ଯାଇ ଘରର ସମସ୍ତଙ୍କ ସାଥିରେ ଶତ୍ରୁତା କରିବେ? ଏବେ କିଏ ସପୋର୍ଟ କରିବ ପଲ୍ଲବୀକୁ? ଏହା ଜାଣିବା ପାଇଁ ଆପଣମାନେ ମାୟା ଓ ମମତାର ଆଗାମୀ ଅଧ୍ୟାୟ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମାୟା ଓ ମମତା ସିରିଏଲ୍ ଭଲ ଲାଗୁଥାଏ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗାମୀ ଅଧ୍ୟାୟ ନିଶ୍ଚିନ୍ତ ଭାବରେ ଦେଖନ୍ତୁ।